ଲ ଅଫ୍ ଆଟ୍ରାକ୍ସନ୍ ମିଛ? ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ଲ ଅଫ୍ ଆଟ୍ରାକ୍ସନ୍ ପୁରା ମିଛ। ଯଦି ଏହା ସତ ହୋଇଥାନ୍ତା ତେବେ ଆପଣମାନେ ଆମେ ସମସ୍ତେ ବହୁତ ଖୁସି, ପଇସା କେତେ କ'ଣ ପଜିଟିଭ୍ କଥା ଭାବୁଛୁ, ଚିନ୍ତା କରୁଛୁ, ଆମକୁ ଏଇ ଜିନିଷ ମିଳିଯାଆନ୍ତା କି? ବାସ୍ତବରେ କ'ଣ ତାହା ଘଟୁଛି? ଆମେ ଯାହା ଭାବୁଛେ, ଯେଉଁଟା ଆମେ ମ୍ୟାନିଫେଷ୍ଟ କରୁଛେ, ତାର ପୁରା ଓଲଟା ହେଉଛି। ଆପଣ ଯେତେ ପଜିଟିଭ୍ ଭାବୁଛନ୍ତି କିନ୍ତୁ ଆପଣଙ୍କ ଜୀବନରେ ସେତେ ନେଗେଟିଭ୍ ଆଡ଼କୁ ଗତି କରୁଛି। କାହିଁକି ଜାଣନ୍ତି? କାରଣ ଆପଣ ଭୁଲ ଢଙ୍ଗରେ ମ୍ୟାନିଫେଷ୍ଟ କରୁଛନ୍ତି ଏବଂ ଅଜାଣତରେ ରିଭର୍ସ ମ୍ୟାନିଫେଷ୍ଟ ଜାଲରେ ଫସି ଯାଇଛନ୍ତି। ଆଜି ଏହି ଜାଲକୁ କାଟିବା କିପରି ଶିଖିବା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଝୁମା ହେପି ଲାଇଫ୍ରେ ଆପଣମାନଙ୍କୁ ସ୍ୱାଗତ। ଉପରେ ଡିସ୍କସନ୍ କରିବା। ରିଭର୍ସ ମ୍ୟାନିଫେଷ୍ଟେସନ୍ ହେଉଛି ଆମେ ଯେକୌଣସି ଜିନିଷ ବାସ୍ତବରେ ଆପଣଙ୍କ ଜୀବନରେ ଯାହା ସବୁ ଘଟୁଛି ପୁରା ଆପଣଙ୍କର ଓଲଟା ହେଉଛି। ଆପଣ ଯେତେ ପଜିଟିଭ୍ ଭାବୁଛନ୍ତି ପରିସ୍ଥିତି ସେତେ ନେଗେଟିଭ୍ ଆଡ଼କୁ ଗତି କରୁଛି। ଚାକିରି ପାଇଁ ଚେଷ୍ଟା କଲେ ହାତରେ ଚାକିରି ଚାଲିଯାଉଛି, କାହାକୁ ଭଲ ପାଇଲେ ସେ ଦୂରେଇ ଯାଉଛି, ଟଙ୍କା କଥା ଚିନ୍ତା କଲା ବେଳକୁ କିଛି ନା କିଛି ପ୍ରୋବ୍ଲେମ୍ ଆସୁଛି, ଦେହ ଖରାପ ହେଉଛି, ରୋଗ ହେଉଛି, କିଛି ନା କିଛି ପ୍ରୋବ୍ଲେମ୍ ଆସୁଛି, ଯାହାଫଳରେ ଟଙ୍କା ମଧ୍ୟ ଆସୁନାହିଁ, ଯାହା ବି ଟଙ୍କା ଅଛି ତାହା ବି ଚାଲିଯାଉଛି। ଏସବୁ ହେଉଛି କାହିଁକି? ଆର କାରଣ କ'ଣ? କାରଣ ଆମେ ଅଜାଣତରେ ରିଭର୍ସ ମ୍ୟାନିଫେଷ୍ଟେସନ୍ର ଗୋଟେ ବଡ଼ ଜାଲରେ ଫସି ଯାଇଛନ୍ତି। ଆଜି ଏଇ ଜାଲକୁ କାଟିବା କିପରି ଶିଖିବା। ଅସଲ କଥା ହେଉଛି ଆମର ଏସବୁଥିର ମେନ୍ କାରଣ ହେଉଛି ଆମର ମାଇଣ୍ଡ। ଆମ ମାଇଣ୍ଡ ଏ ପ୍ରକାରର ଗେମ୍ ଆମ ସହିତ କରୁଛି। ଆଚ୍ଛା, ଏମିତି ଓଲଟା କାହିଁକି ହୁଏ? ସହଜ ଭାଷାରେ ବୁଝିବାକୁ ହେଲେ ଆମର ମାଇଣ୍ଡ, ଆମର ମନ ବା ଆମର ବ୍ରେନ୍, ଏହା ଦୁଇ ଭାଗରେ ଅଛି। ଗୋଟିଏ କନସସ୍, ଆରଟି ସବକନସସ୍। ଆମେ ଯେଉଁ ଜିନିଷ ମ୍ୟାନିଫେଷ୍ଟେସନ୍ କରୁ, ଯେପରି ମୋତେ 10 ଲକ୍ଷ ଟଙ୍କା ମିଳିଯାଉ, 10 କୋଟି ଟଙ୍କା ମିଳିଯାଉ, ମୋତେ ଗୋଟେ ସୁନ୍ଦର ଘର ହେଇଯାଉ, ମୋତେ ବଡ଼ ଚାକିରିଟେ ମିଳିଯାଉ, ଏହିପରି ଯେ ଆମେ ସବୁ ଯେଉଁ ମ୍ୟାନିଫେଷ୍ଟେସନ୍ କରିଥାଉ, ଆମେ ମ୍ୟାନିଫେଷ୍ଟେସନ୍ କରିଲା ମାତ୍ରେ ଆମର କନସସ୍ ମାଇଣ୍ଡ ଆମ ସହିତ ଖେଳ ଖେଳିବା ଆରମ୍ଭ କରିଦିଏ। କନସସ୍ ମାଇଣ୍ଡ ଆମକୁ କୁହେ, ମୁଁ ଧରାଯାଉ ମୋତେ 10 କୋଟି ଟଙ୍କା ମିଳିଯାଇଛି। ମୁଁ ଯଦି ଏଇ କଥାଟାକୁ ମ୍ୟାନିଫେଷ୍ଟ କରୁଛି, ଆମ କନସସ୍ ମାଇଣ୍ଡ ମୋତେ ଚେତେଇ ଦିଏ, ଆରେ ତୁ 10 କୋଟି ଟଙ୍କା କଥା ଭାବୁଛୁ, ତୋ ପାଖରେ ତ ଟଙ୍କାଟେ ବି ନାହିଁ, ତୁ 10 କୋଟି ଟଙ୍କା କଥା କେମିତି ଭାବୁଛୁ? ଯେତେବେଳେ ଏଇ କଥା ମୋ ମାଇଣ୍ଡକୁ ଯେତେବେଳେ ଆସେ, ସେତେବେଳେ କ'ଣ ହୁଏ? ଆମେମାନେ ସେତେବେଳେ ଡର ହେଇଯାଏ, ଆମେ ସେତେବେଳେ ବହୁତ ଡରି ଯାଇଥାଉ। ଆର କାରଣ କ'ଣ ଜାଣିଛନ୍ତି? ଅସଲ ଗୁପ୍ତ କଥା ହେଉଛି ଆମର ମାଇଣ୍ଡ ଦୁଇ ଭାଗରେ ବିଭକ୍ତ, ଗୋଟେ କନସସ୍ ଆଉ ଗୋଟେ ସବକନସସ୍। କନସସ୍ ମାଇଣ୍ଡ ସବୁବେଳେ ଆମକୁ ଚେତାଇ ଦିଏ, ଯେପରି ଆମେ କୌଣସି ପ୍ରକାରର ମ୍ୟାନିଫେଷ୍ଟେସନ୍ କଲେ, ଧରାଯାଉ ମୋତେ 10 କୋଟି ଟଙ୍କା ମିଳିଯାଇଛି, ମୋତେ ଏଇ ଚାକିରି ମିଳିଯାଇଛି, ମୋତେ ଏଇ ଘର ମିଳିଯାଇଛି, ଏହିପରି ଆମେ ବିଭିନ୍ନ ପ୍ରକାରର ମ୍ୟାନିଫେଷ୍ଟେସନ୍ କରିଥାଉ। ସେ ମ୍ୟାନିଫେଷ୍ଟ ଆମେ ଯେଉଁ ସବୁ କରିଥାଉ, ଧରାଯାଉ ମୁଁ ଯଦି ଭାବିଲି, ଫର୍ ଏକ୍ଜାମ୍ପଲ୍ ମୁଁ ଭାବିଲି ଯେ ମୋତେ 10 କୋଟି ଟଙ୍କା ମିଳିଯାଇଛି। ମୁଁ ଯେତେବେଳେ 10 କୋଟି ଟଙ୍କା ମ୍ୟାନିଫେଷ୍ଟ କରୁଛି, ସେହି ସମୟରେ ମୋ ମାଇଣ୍ଡ ଭିତରେ ଆସୁଛି, ତୁ 10 କୋଟି ଟଙ୍କା କେମିତି ଭାବୁଛୁ? ତୋ ପାଖରେ ତ ଟଙ୍କାଟେ ନାହିଁ, ଏତିକି ଦିନ ଭିତରେ କ'ଣ ତୋତେ 10 କୋଟି ଟଙ୍କା ମିଳିବ? ଯେତେବେଳେ ମାଇଣ୍ଡ ଆମକୁ ଏ କଥା କୁହେ, ସେତେବେଳେ ଆମ ଭିତରେ ଗୋଟେ ଟେନସନ୍ ଆସିଯାଏ, ଭୟ ଆସିଯାଏ। ଆମ ଭିତରେ ସେ ଭୟ, ଡାଉଟ୍ ଏଭଳି ଭାବରେ ଘର କରିଦିଏ, ଯାହାଫଳରେ ଆମ ନିଜର ପଜିଟିଭ୍ ପାୱାରଟା ଠାରୁ ସେଇ ନେଗେଟିଭ୍ ପାୱାରଟା ଏତେ ପାୱାରଫୁଲ୍ ଅଧିକା ହେଇଯାଏ ଯେ ଆମର ସବକନସସ୍ ମାଇଣ୍ଡ ଭାବେ ଯେ ଆମେ ଯେଉଁ ଡାଉଟ୍ କରୁଛେ, ଭୟ କରୁଛେ, ସେଇଟା ହିଁ ଆମେ ଚାହୁଁଛେ, ସେଇଟା ହିଁ ଆମର ଅଭାବ ଅଛି, ଯାହାଫଳରେ ସିଏ ସେଇ ଭାବନା ନେଇ ସିଏ ଆମକୁ ସବୁ ପ୍ରକାର ନେଗେଟିଭ୍ ପରିସ୍ଥିତି ଆମ ଆଗରେ ଆଣି ଠିଆ କରେଇ ଦିଏ। ତାହେଲେ
ଏବେ ଆମେ ଭାବିବା ଏଇ ଯେଉଁ ନେଗେଟିଭ୍ ଜିନିଷକୁ ଆମେ ପଜିଟିଭ୍ କରିବା କିପରି, ଏଇ ଜାଲରୁ ଆମେ ବାହାରିବା କିପରି, ଏଇ ଜାଲରୁ ବାହାରିବାର ଉପାୟ କ'ଣ ଅଛି? ହଁ ଆଜ୍ଞା, ପୁରା ଅଛି। ସେଥିପାଇଁ ଆମର ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ। ଦୁଇଟି ଜିନିଷ ଆଜିଠାରୁ ଆପଣମାନେ ନିଜର ଅଭ୍ୟାସଟାକୁ ବଦଳାଇବାକୁ ପଡ଼ିବ। ସେ ଦୁଇଟି ଜିନିଷକୁ ଆପଣାର କରିବାକୁ ପଡ଼ିବ। ପ୍ରଥମଟା ହେଲା ନିଜର ୱିଶ୍କୁ ମେନିଫେଷ୍ଟ କରନ୍ତୁ। ପୁରା ଭଲସେ ମେନିଫେଷ୍ଟ କରନ୍ତୁ। ସବୁକିଛି ଠିକ୍ଠାକ୍ କରନ୍ତୁ। ଯାହା ଇଚ୍ଛା ତାହା ଚାହିଁ ମେନିଫେଷ୍ଟ କରନ୍ତୁ। କିନ୍ତୁ ଷ୍ଟପ୍ ବିଂ ଡେସ୍ପରେଟ୍। କୌଣସି ପ୍ରକାରର ଡେସ୍ପରେଟ୍ ହୁଅନ୍ତୁନି। ପାଗଳ ଭଳି ସେ ମେନିଫେଷ୍ଟ ପଛରେ ଲାଗି ପଡ଼ନ୍ତୁନି। ଏତେ ବ୍ୟାକୁଳ ହେଇଯାଆନ୍ତୁନି ଯେପରିକି ୟୁନିଭର୍ସ ପାଖକୁ ଏ ମେସେଜ ଯିବ ଯେ ଆମକୁ ସେ ବ୍ୟାକୁଳତା ଜିନିଷଟା, ସେ ଅଭାବ ଜିନିଷଟା ହିଁ ଦରକାର। ଯାହାଫଳରେ ସିଏ ଆମକୁ ସେଇ ଅଭାବ ଜିନିଷଟା ହିଁ ଆମ ଆଗରେ ପରିସ୍ଥିତି ରଖିଥାଏ। ତେଣୁ କ'ଣ କରିବେ, ନିଜର ମେନିଫେଷ୍ଟେସନଟାକୁ କରି ଆପଣ ଭୁଲିଯିବେ। ନିଜ କାମ ଉପରେ ପୁରା ଫୋକସ୍ ଦେବେ। ଦେଖିବେ ସବୁକିଛି ପଜିଟିଭ୍ ହେବାରେ ଲାଗି ପଡ଼ିବ। ସେକେଣ୍ଡଟା ହେଉଛି ନିଜ ଶବ୍ଦକୁ ବଦଳାନ୍ତୁ। ଫ୍ଲିପ୍ ୟର୍ ଫ୍ରିକ୍ୱେନ୍ସି। ମୋ ଦ୍ୱାରା ହେବନି, ମୋ ଭାଗ୍ୟ ଖରାପ, ମୋର ସବୁ ଖରାପ ହେଉଛି, ଏଇଭଳି ଜିନିଷ ନେଗେଟିଭ୍ କଥାକୁ ଆପଣଙ୍କ ନିଜର ଡିକ୍ସନାରୀରେ ଡିଲିଟ୍ କରନ୍ତୁ। ଏହା ବଦଳରେ ଯାହା ହେଉଛି ଭଲ ହେଉଛି, ମୋ ଭଲ ପାଇଁ ହିଁ ହେଉଛି, ଯାହା ହେବ ଭଲ ହେବ। ଆପଣଙ୍କ ଭିତରେ ଅସୀମ ଶକ୍ତି ଅଛି। ବାସ୍ ତାକୁ ଟିକେ ସଠିକ୍ ଦିଗ ଦିଅନ୍ତୁ। କ'ଣ ଆପଣଙ୍କର ମୋର ଏଇ କଥାକୁ ଆପଣମାନେ ସହମତି କରୁଛନ୍ତି ତ? ଆପଣଙ୍କ ଲାଇଫରେ ଏଇଭଳି ରିଭର୍ସ ମ୍ୟାନିଫେଷ୍ଟେସନ୍ କେବେ ହୋଇଛି କି? ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ମୋ ଭିଡ଼ିଓଟି ଭଲ ଲାଗିଲେ ମୋତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।